ଭାରତୀୟ ସଙ୍ଗୀତଜ୍ଞ ରିକି କେଜ୍ 65ତମ ଗ୍ରାମି ପୁରସ୍କାରରେ ତୃତୀୟ ଗ୍ରାମି ପୁରସ୍କାର ଜିତି ଭାରତକୁ ପୁଣି ଗର୍ବିତ କରିଛନ୍ତି। ଆମେରିକା ଜନ୍ମିତ ରିକି କେଜ୍ ଆଇକନିକ୍ ବ୍ରିଟିଶ ରକ୍ ବ୍ୟାଣ୍ଡ ପଲିସର ଡ୍ରାମା ଇନଷ୍ଟିଚ୍ୟୁଟ୍ କୋପଲାଣ୍ଡ ସହ ଡିଭାଇନ୍ ଟାଇଟ୍ ପାଇଁ ବେଷ୍ଟ ଇମର୍ସିଭ୍ ଅଡ଼ିଓ ଆଲବମ୍ ପୁରସ୍କାର ପାଇଛନ୍ତି। ଗତ ବର୍ଷ ଡିଭାଇନ୍ ଟାଇଟ୍ ପାଇଁ ଉଭୟଙ୍କୁ ଶ୍ରେଷ୍ଠ ନୂତନ ଯୁଗର ଆଲବମ୍ ବର୍ଗରେ ଗ୍ରାମି ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବିୟୋନେକ୍ସ 32 ଗ୍ରାମି ପୁରସ୍କାର ସହିତ ସବୁ ସମୟର ଗ୍ରାମି ବିଜୟର ରେକର୍ଡ ଭାଙ୍ଗିଛନ୍ତି। ରେନେକ୍ସା ପାଇଁ ବେଷ୍ଟ ଡ୍ୟାନ୍ସର ଇଲେକ୍ଟ୍ରୋନିକ୍ ଆଲବମ୍ ଜିତିବା ବ୍ୟତୀତ ସେ ଶ୍ରେଷ୍ଠ R&B ଗୀତ ପାଇଁ କଫିଟ୍ ପାଇଁ ମଧ୍ୟ ଜିତିଥିଲେ। ଅନ୍ୟପକ୍ଷରେ କ୍ରେଡିକ୍ ଲମାର ତାଙ୍କ ଗୀତ ନାଇଟ୍ ପାଇଁ ଅନେକ ବଡ଼ ବିଜୟ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।